ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ନୋଟିସ୍ ସମନ ନେଇ କଂଗ୍ରେସର ପ୍ରତିବାଦ। ଦେଶର ବିଭିନ୍ନ ସ୍ଥାନ ସହ ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଆଗରେ ଧାରଣା ଦେଲା କଂଗ୍ରେସ। ସିଆର୍ପି ଛକ ନିକଟରୁ ପଦଯାତ୍ରାରେ ଆସି ଇଡି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି ରାହୁଲ ଗାନ୍ଧୀଙ୍କ ଇଡି କାର୍ଯ୍ୟାଳୟରୁ ନ ବାହାରିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ଇଡି କାର୍ଯ୍ୟାଳୟ ଆଗରେ ଧାରଣାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ମିଛ ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଛି। ବିଜେପି ଆକ୍ରୋଶମୂଳକ ରାଜନୀତି କରୁଛି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଇଡି ଚାପରେ କାମ ନ କରି ଆଇନ ଅନୁସାରେ କାର୍ଯ୍ୟ କରୁ ବୋଲି ଶରତ କହିଛନ୍ତି। ବିନା ଦୋଷରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ ଦେଇଥିବାରୁ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲାରୁ ଆସି ଆମେ ଏଠି ଧାରଣାରେ ବସୁଛୁ। ତାର କାରଣ ନ୍ୟାସନାଲ ହେରାଲ୍ଡ ଯେଉଁ ନ୍ୟୁଜ୍ ପେପର 1938ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଏଇଟା ପ୍ରତିଷ୍ଠା ହୋଇଥିଲା। ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଚାଲିଥିଲା ମୁଭମେଣ୍ଟ, ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଜୋରସୋର ଚାଲିଥିଲା, ସେହି ସମୟରେ ଏଇ ନ୍ୟାସନାଲ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ସେ ସମୟରେ ଯେ ପେପରଟା ଚାଲି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ସମସ୍ତଙ୍କୁ ଏ ପେପର ଜରିଆରେ ମେସେଜ ଦେଇପାରୁଥିଲେ। ବର୍ତ୍ତମାନ ସେହି ପେପର କେସ୍ରେ କିଛି ଟଙ୍କା AICCରୁ ନେଇକରି ସେଟାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଯେତେବେଳେ ହେଲା, ସେ କେସ୍ରେ ଗୋଟେ ଫଲ୍ସ କେସ୍ କରି ଯେଉଁ ହଇରାଣ କରିବାକୁ ଚାହୁଁଛନ୍ତି ଗାନ୍ଧୀ ପରିବାରକୁ, ତାକୁ ବରଦାସ୍ତ କରାଯିବ ନାହିଁ।